ଜଙ୍ଗଲ ଆମର ମା, ମାର ସୁରକ୍ଷା ପାଇଁ ଆମେ ଜୀବନ ଦେଇଦେବୁ। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଆଦିବାସୀ, ଧନୁ ତୀର ଧରି କରୁଛନ୍ତି ଜଙ୍ଗଲର ସୁରକ୍ଷା। ଜଙ୍ଗଲ ଲୁଟୁଥିବା ମାଫିଆଙ୍କୁ ଆଦିବାସୀଙ୍କ କଡ଼ା ଜବାବ। ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି କହିଲେ ବଣ୍ଡା କୋୟା ବିବାଇ ଲୋକଙ୍କୁ ବୁଝାଇଥାଏ। କାହିଁ ଆଦିମ କାଳରୁ ଏହି ସମ୍ପ୍ରଦାୟର ଲୋକେ ଜଙ୍ଗଲରେ ବସବାସ କରିବା ସହ ଜଙ୍ଗଲକୁ ନିଜର ମା ବୋଲି ଭାବି ପୂଜା କରିଥାନ୍ତି। ଜୀବନ ଜୀବିକା ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏବେ ଜଙ୍ଗଲ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ସେମାନେ ଜଙ୍ଗଲ ସମ୍ପଦକୁ ନଷ୍ଟ କରି ଲୁଣ୍ଠନ କରୁଛନ୍ତି। ମାଫିଆଙ୍କୁ କଡ଼ା ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଦିବାସୀ। ଜଙ୍ଗଲର ସୁରକ୍ଷା ପାଇଁ ମାଲକାନଗିରି ଜିଲ୍ଲା ଜୋତାମାଟେରୁ ଗ୍ରାମବାସୀ ଏବେ ଧନୁ ତୀର ଧରି ବୁଲୁଛନ୍ତି। ଏପରିକି ସେମାନେ ପାଳି କରି ଜଙ୍ଗଲକୁ ଜଗୁଛନ୍ତି, ଯେଉଁ ଜଙ୍ଗଲରୁ ସେମାନେ ନିଜର ଖାଦ୍ୟ ଶସ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ପାଉଛନ୍ତି ତାକୁ ନଷ୍ଟ ହେବାକୁ ଦେବୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଆମ ଜଙ୍ଗଲରେ ମାନେ ଫଳମୂଳ ଯେତିକି ପାଉଛ, କେନ୍ଦୁପତ୍ର ପାଉଛ, ଏଇଟା ହେଉଛି ଆମର ଜୀବିକା। ଏଇ ଯେଉଁ ଜଙ୍ଗଲରୁ ଯାହା ହେଉଛି ମାନେ କ'ଣ ଅଛି, ସିମେଣ୍ଟ ଫ୍ୟାକ୍ଟ୍ରି ବା କ'ଣ ଅଛି, ଧନ୍ଦାମୂଳକ ଲୋକ ଗଛ କାଟିଲେ ଆମେ ବିଲକୁଲ ଏଇ ଜଙ୍ଗଲକୁ ଛାଡ଼ିବୁ ନାହିଁ, ଆଉ ମରିଲେ ମରିବୁ ପଛେ ସିନା ଏଇ ବିଟା ମାଟି ଆମେ ଛାଡ଼ିବୁ ନାହିଁ ବୋଲି ଏଇ ମିଟିଂରେ ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି। ଏ ଗାଁ ଭିତରେ ଜଙ୍ଗଲ କାହାକୁ ଦେବ ନାହିଁ ବୋଲିକି ଗାଁ ଲୋକ ସମସ୍ତେ ମନା କରୁଛନ୍ତି। ଆଉ ଏ ଗାଁର ଜଙ୍ଗଲ ଭିତରେ ଆମେ ଫଳମୂଳ ଖାଇବା ଲୋକ କି ମେଡ଼ିସିନ୍ ପାଇବା ଲୋକ, ଶୁଖିଲା ପତ୍ର ଖାଇବା ଲୋକ, କତ କରିବା ଲୋକ, ଆଉ କେନ୍ଦୁ ପତ୍ର ପାଇବା ଲୋକ ଆମେ ଆମେ ଏ ଜଙ୍ଗଲଟା ଆଜିଠାରୁ ପୁରା ବନ୍ଦ କରାହେଉଛି। ମାଲକାନଗିରି ଜିଲ୍ଲା ସୀମାନ୍ତକୁ ଲାଗି ଆନ୍ଧ୍ର ଓ ଛତିଶଗଡ଼ ରହିଥିବାରୁ ଓଡ଼ିଶାର କିଛି ଲୋକଙ୍କ ସହ ମିଶି କୋତା ମାଟେରୁ ମାଫିଆମାନେ ଜଙ୍ଗଲ ସମ୍ପଦ ଚୋରି କରୁଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହାପରେ ଗାଁ ଅଧୀନରେ ଥିବା ବନରକ୍ଷୀଙ୍କୁ ଡକାଇ ଗାଁର ସୀମା ନିର୍ଦ୍ଧାରଣ କରି ଏକ ଜଙ୍ଗଲ ସୁରକ୍ଷା କମିଟି ଗଠନ କରାଯାଇଛି। ଗ୍ରାମବାସୀଙ୍କୁ ଏହି କମିଟିର ଦାୟିତ୍ୱ ଦିଆଯାଇଛି। ଗ୍ରାମବାସୀ ଧନୁ ତୀର ଧରି ନିଜ ସୀମା ଅଧୀନରେ ଥିବା ଜଙ୍ଗଲର ସୁରକ୍ଷା କରୁଛନ୍ତି। ସେହି ଜଙ୍ଗଲରୁ ସେମାନେ କେନ୍ଦୁପତ୍ର, ମହୁଲ, ଟେଲା ଭଳି ଅନେକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରୟ କରିବା ସହ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ନିଜ ଜୀବନକୁ ବାଜି ଲଗାଇ କୋତା ମାଟେରୁ ଗ୍ରାମବାସୀ ଜଙ୍ଗଲକୁ ସୁରକ୍ଷା କରିବେ ବୋଲି ଶପଥ ନେଇଛନ୍ତି। କୋୟା ଲୋକ ଆମେ, ଅରିଜିନାଲ ଆଦିବାସୀ ଆମେ, ଜଙ୍ଗଲ ନଥିଲେ ଆମେ ବଞ୍ଚିପାରିବୁ ନାହିଁ। ଏମିତି ଗଛ ଥିଲେ ଗଛର ପୋଡ଼ମୂଡ଼ ପତ୍ର ସବୁ ଆମେ ଖାଇକି ବଞ୍ଚିବା ଲୋକ, ଯଦି କିଏ ଆସିକି ମାରିଲେ ମାରନ୍ତୁ ସିନା ଆମେ ଜୀବନ ଦେବୁ, ଜଙ୍ଗଲକୁ ଦେଇପାରିବୁ ନାହିଁ। ଆମେ ଆମର ଭାଇ ଭଉଣୀ ମାନେ ସମସ୍ତେ ରହିବା ପାଇଁ ଚେଷ୍ଟା କରୁଛୁ। ଆମେ ଜଙ୍ଗଲ ଜମି କାହାକୁ ଦେବା ପାଇଁ ରାଜି ନାହୁଁ। ଆମର ଗାଈ ଗୋରୁ ସରିବା ପାଇଁ ଜଙ୍ଗଲ ଜମି ସବୁ ଆମେ ରକ୍ଷା କରିବା ପାଇଁ ଏକମତ ହୋଇ ଅଛୁ। ଜଙ୍ଗଲ ଜମି ହେଉଛି ଆମର ମା ବାପା ବଢ଼ିଆ ଅଛି, ସେ ଜମିକୁ ଆମେ କାହାକୁ ଦେବା ପାଇଁ ରାଜି ନାହୁଁ। ଆଧୁନିକ ଦୁନିଆରେ ଜଙ୍ଗଲ କାଟି କଂକ୍ରିଟ ଜଙ୍ଗଲ ପ୍ରସ୍ତୁତ କରାଯାଉଛି, ତେବେ ଆଦିବାସୀଙ୍କ ଜଙ୍ଗଲ ସୁରକ୍ଷାର ନିଆରା ପ୍ରଚେଷ୍ଟା ସମାଜକୁ ଭିନ୍ନ ବାର୍ତ୍ତା ପ୍ରଦାନ କରୁଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।